ବିରୋଧ କରିବନି, ତମେ ସ୍ୱୟଂ ଭଗବାନ ସେ ନିଜେ ତମେ ଭଲ ଜିନିଷ ଦେବ, ତମେ ଆମ୍ବିଡ଼ା ଗଛ ଲଗେଇ କହିବ ଆମ୍ବିଡ଼ା କାହିଁ ଫଳୁନି, ଏଠି କାହିଁ ଆମ୍ବିଡ଼ା ଫଳିଲା, ଯାହା ମହାପ୍ରସାଦକୁ ପରୀକ୍ଷା କରିବା ସେଇଆ। ମହାପ୍ରଭୁଙ୍କର ଦୈନିକ ଯେଉଁ ମହାପ୍ରସାଦ ରନ୍ଧନ କରାଯାଇଥାଏ ସେଇ ଦ୍ରବ୍ୟର ମାନ ପରୀକ୍ଷା କରିବା ନିମନ୍ତେ କେବଳ ସୁତଲପି ନୁହେଁ, ଆପଣଙ୍କର ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ସବୁଥିରେ ବର୍ଣ୍ଣନା ଅଛି ଯେ ଶ୍ରୀମନ୍ଦିର ଭିତରକୁ ଯେଉଁ ସବୁ କଞ୍ଚା ଅମୁଣିଆ ଦ୍ରବ୍ୟ ଯିବ ତାକୁ ବାରମ୍ବାର ତଦାରଖ କରାଯିବ, ଯେମିତି ସେ ଦ୍ରବ୍ୟର ଅଶୁଦ୍ଧତା ନଥିବ। ସେଥିପାଇଁକା ଆମର ଦେଉଳକରଣ ଅଛନ୍ତି, ରୋଷ ନାୟକ ଅଛନ୍ତି, ରୋଷ ପାଇକ ଅଛନ୍ତି, ଅମିନ ମାସୁଆର ଅଛନ୍ତି, ଏବଂ ସର୍ବୋପରି ଏବେ ଶ୍ରୀମନ୍ଦିର ସୁପରଭାଇଜର ମଧ୍ୟ ଅଛନ୍ତି। ସେ ସମସ୍ତ ଦ୍ରବ୍ୟକୁ ତଦାରଖ କରିକି ଭଲ ଦ୍ରବ୍ୟ ଶ୍ରୀମନ୍ଦିର ଭିତରକୁ ଛାଡ଼ିବେ ଏବଂ ତା ଦେହରେ ମହାପ୍ରଭୁଙ୍କର ଦୈନିକ ମାନେ ଭୋଗ ରୋଷେଇ କରାଯିବ। ଭୋଗ ଆମର ଦୁଇ ପ୍ରକାର ହେଉଛି, ଗୋଟେ କୋଠ ଭୋଗ, କୋଠ ଭୋଗର ସମସ୍ତ ଦ୍ରବ୍ୟ ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିର ଗୋଦାମ ମାଧ୍ୟମରେ ଆମକୁ ଦେଇଥାଏ, ଯେମିତି ଓମ୍ଫେଡ୍ ଘିଅ ଏବଂ ଡାଲି ଚାଉଳ ଗୁଡ଼ ଯାହା ସବୁ ଦରକାର, ତେଣୁ ତାକୁ ମଧ୍ୟ ସୁପରଭାଇଜର ସବୁ ତଦାରଖ କରିକିରି ଗୋଦାମରେ ରଖିଥାନ୍ତି ଭଲ ଜିନିଷ। ଯଦି ସେମାନେ ଆମକୁ ଯଦି କୌଣସି କୋଠ ଭୋଗର ଜିନିଷ ଖରାପ, ଯେମିତି ଘିଅ ଖରାପ ହେଲା, ବେଳେବେଳେ ଘିଅ ଗନ୍ଧ ହୁଏ କି ଗୁଡ଼ ଖରାପ ପଡ଼ିଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ଯାଇକିରି କମ୍ପ୍ଲେନ୍ କରୁ ମନ୍ଦିର ଗାର୍ଦରେ, ସେମାନେ ଏବଂ ତାକୁ ତାହାର ମାନ ପରୀକ୍ଷା କରି ତାକୁ ବଦଳେଇ ଦିଅନ୍ତି। ଏବଂ ସେଥିପାଇଁକା କୋଠ ଭୋଗକୁ ଯେଉଁ ଜିନିଷ ସବୁ ଆସୁଛି ସେ ତଦାରଖ ହେଇକିରି ଆସୁଛି। ବାକି ରହିଲା କହୁଛି, ବାକି ରହିଲା ଆଉ ଦ୍ୱିତୀୟ ପ୍ରକାର ଭୋଗ ହେଲା ବରାଦି ଭୋଗ ବା ଜନସାଧାରଣ ଯେଉଁ ଭୋଗ ବିକ୍ରି ଆନନ୍ଦ ବଜାର କରୁଛନ୍ତି ସେଇ ଭୋଗ, ସେଇ ଭୋଗ ମଧ୍ୟ ଯେଉଁ କଞ୍ଚା ଅମୁଣିଆ ଆସୁଛି ତାକୁ ମଧ୍ୟ ପରୀକ୍ଷା କରିକି ରୋଷେଇ ଘରକୁ ଭିତରକୁ ଆସିବାର ନିୟମ ଅଛି। ଯଦି ଆମେ ଯେଉଁ ଘିଅ କିଣୁଛୁ, ଯଦି ସରକାର ଯଦି ଗୋଟିଏ ବ୍ରାଣ୍ଡର ଘିଅ ତାକୁ ପରୀକ୍ଷା କରିକି ନାହିଁ ଆପଣମାନେ ଏଇ ଘିଅ ଛଡ଼ା ଅନ୍ୟ ଘିଅ ବ୍ୟବହାର କରିପାରିବେ ନାହିଁ, ସମସ୍ତେ କିଣନ୍ତୁ, ଅସୁବିଧା କ'ଣ? ତାଙ୍କ ବିନା ପରମିଶନ ଏକ ମନ୍ଦିର କୌଣସି ଜିନିଷ ଆସୁଛି କି? ସୁପରଭାଇଜର ବିନା ତଦାରଖରେ ତ ମନ୍ଦିର ଭିତରୁ କୌଣସି ଜିନିଷ ଆସୁନି ନା, ତେଣୁ ସେମାନେ ତଦାରଖ କରିକି ଭିତରକୁ ଛାଡ଼ୁଛନ୍ତି। ସେମାନେ ଯଦି ସେମାନେ କଞ୍ଚା ଅମୁଣିଆ ଯଦି ପରୀକ୍ଷା କରିବେ, ଘିଅ ହଉ କି ଡାଲି ଚାଉଳ ହଉ କି ପନିପରିବା ହଉ, ଆମେ ତାକୁ ସ୍ୱାଗତ କରୁଛୁ ଯେ କାହିଁକି ନା ମହାପ୍ରଭୁଙ୍କର ମହାପ୍ରସାଦରେ ଶୁଦ୍ଧତା ଆସିବ, ଏହା ହବା ଦରକାର। ଏହାର ବ୍ୟବସ୍ଥା ବି ଅଛି, ମାନେ ପୁରାଣ ଶାସ୍ତ୍ର ମାନଙ୍କରେ ବି ଅଛି, ରେକର୍ଡ ବ୍ରାଇଟ୍ରେ ବି ଅଛି। ତେଣୁ ଯଦି ଏଇଟା ନ ହେଉଛି ତାହେଲେ ସେଇଟା ତ ପରମ ଭୁଲ ଯଦି ହେଇପାରୁନି। ଯଦି ଆଉ ଯଦି ସମସ୍ତ ଜିନିଷ ତଦାରଖ ହେଇକି ଭିତରକୁ ଆସିବ, ଖରାପ ଜିନିଷ ହବ କେଉଁଠୁ? ମହାପ୍ରସାଦରେ ଆସିଲା ଆଉ ବାକି ରହିଲା ମହାପ୍ରସାଦର ପରୀକ୍ଷା କଥା, ମୁଁ ତାକୁ ଘୋର ବିରୋଧ କରୁଛି। କାହିଁକିନା କୁକୁରସ୍ୟ ମୁଖ ଭୁକ୍ତଂ ତଦ୍ଗ୍ରାହୀ ଦେବତାରୋପି, ଯାହାକୁ କୁକୁର ମୁହଁରୁ ଯଦି ତଳେ ପଡ଼ିଯାଉଛି ତାକୁ ଦେବତାମାନେ ମଧ୍ୟ ଉଠେଇକି ଖାଇ ଦେଉଛନ୍ତି, ତାହାର କ'ଣ ଆପଣ ପରୀକ୍ଷା କରିବେ? ଦ୍ୱିତୀୟରେ ଯେତେବେଳେ ବ୍ରାହ୍ମଣ ଆମର ଯେକୌଣସି କର୍ମ, ବିବାହ ହଉ, ବ୍ରତ ହଉ, ବି ଯେକୌଣସି ଶୁଭ କାର୍ଯ୍ୟ ହଉ, ବ୍ରାହ୍ମଣ ପ୍ରଥମେ ଲେଖିଥାଏ ଶ୍ରୀ ମହାପ୍ରସାଦ, ତା ମାନେ ସେ ଜଗନ୍ନାଥଙ୍କର ପ୍ରତିନିଧିତ୍ୱ ସେଠି କରିଥାଏ, ମହାପ୍ରସାଦକୁ ଜଗନ୍ନାଥଙ୍କ ରୂପେ ସେଠି ପୂଜା କରିଯାଇଥାଏ। ଯାହାକୁ ଆମେ ପୂଜା କରିଥାଉ ତାକୁ କ'ଣ ଆମେ ପରୀକ୍ଷା କରିବା? ଆମେ ମୂଳଟାକୁ ଛାଡ଼ି ବିରୋଧ କରିବାନି, ତମେ ସ୍ୱୟଂ ଭଗବାନ ସେ ନିଜେ ତମେ ଭଲ ଜିନିଷ ଦେବ, ତମେ ଆମ୍ବିଡ଼ା ଗଛ ଲଗେଇ କହିବ ଆମ୍ବିଡ଼ା କାହିଁ ଫଳୁନି, ଏଠି କାହିଁ ଆମ୍ବିଡ଼ା ଫଳିଲା, ଯାହା ମହାପ୍ରସାଦକୁ ପରୀକ୍ଷା କରିବା ସେଇଆ। ତେଣୁ ପ୍ରଥମେ ସେମାନେ ଯେଉଁ କଞ୍ଚା ମୁଣି ଆସୁଛି ତାକୁ ଯେମିତି ଆମର ପୂର୍ବ ପଦ୍ଧତି ଅନୁଯାୟୀ ପାଞ୍ଚ ଥର ପରୀକ୍ଷା କରିବାର ପଦ୍ଧତି ଅଛି, ସେମିତି ପରୀକ୍ଷା କର। ଫୁଡ଼ ଇନ୍ସପେକ୍ଟର କ'ଣ ଆଉ କାହାକୁ କାହାକୁ ଡାକନ୍ତୁ? ନା, ଯେତେ ପ୍ରକାର ପରୀକ୍ଷା କରିବାର ଅଛି କଞ୍ଚା ଦ୍ରବ୍ୟର ପରୀକ୍ଷା କରାଯାଉ ଏବଂ ତାର ଶୁଦ୍ଧତା ଆସୁ, ଯାହାଫଳରେ ଯଦି ଭଲ ଜିନିଷ ଆସିବ ମହାପ୍ରଭୁ ବି ଭଲ ଜିନିଷ ଖାଇବେ ଏବଂ ମହାପ୍ରଭୁ ଭଲ ଖାଇଲେ ଜଗତର ମଙ୍ଗଳ ହବ। ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାସବ୍ୟାକ, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍ ପାତ୍ର ଇଲେକ୍ଟ୍ରୋନିକ୍ସ।